ପରିସ୍ଥିତି ଡୋରି ବାନ୍ଧିଦେଇଛି ବର୍ଷାର ବସ୍ତାନୀରେ। ଘରର ଦୁଃଖ କହିଲେ ନ ସରେ। ଘରଠାରୁ 20 କିଲୋମିଟର ଦୂରରେ ସ୍କୁଲ, ସେପଟେ ଘାରିଛି ହାତୀ ଭୟ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ପାଠରେ ଡୋରି ଲଗାଇ ଦେଇଛି। ଘରର ପରିସ୍ଥିତି ଏମିତି ଯେ ଶୁଣିଲେ ଆଖିରୁ ଲୁହ ଜକେଇ ଆସିବ। ତା ସାଙ୍ଗକୁ ପୁଣି ପରିବାରର ବୋଝ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଆଦିବାସୀ ପଡ଼ା ଓର୍ଦ୍ଧାର 14 ବର୍ଷୀୟ ବର୍ଷା ଦିଗିର କାହାଣୀ। ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ବାପା ମା ଆରପାରିକୁ ଚାଲିଯିବା ପରେ ଆରମ୍ଭ ହେଲା ବର୍ଷାର କଳା କାହାଣୀ। ବର୍ଷା ତାର ଦୁଇ ଭାଇଙ୍କୁ ଧରି ନୂଆଣିଆ ଚାଳ ଘରେ ରହିବା ସହ ଖାଇବା ପାଇଁ କରୁଛି ଅନେକ ସଂଘର୍ଷ। ବାପା ମା ଥିବା ସମୟରେ ଜିଲ୍ଲା ବାହାରେ ଏକ ଆଶ୍ରମ ବିଦ୍ୟାଳୟରେ 8ମ ପର୍ଯ୍ୟନ୍ତ ପାଠ ପଢ଼ିଲା, କିନ୍ତୁ ପୂର୍ବ ବର୍ଷାର ପାଠରେ ଲାଗିଛି ଡୋରି। ପାଠ ପଢ଼ି ଭଲ ମଣିଷ ହେବାକୁ ଇଚ୍ଛା ଅଛି, କିନ୍ତୁ ସୁଯୋଗ ନାହିଁ। ଘରଠାରୁ 20 କିଲୋମିଟର ଦୂରତାରେ ଉଚ୍ଚ ବିଦ୍ୟାଳୟ ରହିଥିଲେ ମଧ୍ୟ ଜଙ୍ଗଲ ବାଟ ଏବଂ ଦୂରତା ବାନ୍ଧିଛି ପ୍ରତିବନ୍ଧକ। ମୋ ବାପା ମା ବି ନାହାନ୍ତି। ଜଙ୍ଗଲରୁ କାଠ ଆଣିକି ରୋଷେଇ ବୋଷେଇ କରିକି ମୋ ଭାଇମାନଙ୍କୁ ଦଉଛି। ମୋ ମା ଆଗରେ ମରି ଯାଇଛନ୍ତି, ଏବେ ମୋ ବାପା ମରିଗଲେ। ବହୁତ କଷ୍ଟରେ ଚଳୁଛୁ। ଅଷ୍ଟମ ଯାଏ ଆମ ଘରେ କେହି ବି ନାହାନ୍ତି ବୋଲି ମୁଁ ପାଠ ପଢ଼ି ପାରିଲିନି, ଏବଂ କିନ୍ତୁ ଚାହୁଁଛି ପାଠ ପଢ଼ିବି। ଆଜ୍ଞା, ଏଇ ଓର୍ଦ୍ଧାଟା ଆମର ଗୋବରା ପଞ୍ଚାୟତରେ ଯାଉଛି। ମୁଁ ବି ଗୋବରାରୁ ୱାର୍ଡ଼ ମେମ୍ବର ଜଣେ ଅଛି। ଆଜ୍ଞା, ଏଇଠି ବର୍ଷା ବୋଲି ଗୋଟେ ଝିଅଟେ ଅଛି, ଆଉ ଏଠି ସିଏ ମୁଁ ଆମେ ଏଠିକି ଆସିଲା ପରେ ଏବେ ଜାଣିଲୁ ଯେ ତା ବାପା ଆଗରୁ ତା ମାଆ ମରିଯାଇଥିଲେ କରୋନାରେ, ଏବେ ତା ବାପା ବି ମରିଯାଇଛନ୍ତି। ସେ ପିଲାଟା ପାଠ ପଢ଼ୁଥିଲା କିନ୍ତୁ ଏବେ ଡ୍ରପ୍ ଆଉଟ୍ ହୋଇକି ଅଛି। ତା'ର ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଯେହେତୁ ଏଠୁ ପାଖରେ କେଉଁଠି ସ୍କୁଲ ନାହିଁ, ଜଙ୍ଗଲ ଏରିଆ, ଏଠୁ ସ୍କୁଲର ଦୂରତା ମିନିମମ 30 କିଲୋମିଟର ଖଣ୍ଡେ ହେବ, ତେଣୁକରି ସେ ସେଠିକି ଯାଇକି ପାଠ ପଢ଼ିବାଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଯଦି ସରକାର କିଛି ତାକୁ ଏଇ ଯେଉଁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରନ୍ତେ, କି କୌଣସି ସ୍କୁଲରେ ଆଡ଼ମିସନ୍ କରନ୍ତେ, କି ଭଲ ମନ୍ଦ ଯାହା ବି କରନ୍ତେ, ତାହେଲେ ସେ ପିଲାଟା ପାଠ ପଢ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତା। ଓର୍ଦ୍ଧା ଆଦିବାସୀ ପଡ଼ାକୁ ଯିବାକୁ ହେଲେ ମୁଖ୍ୟ ରାସ୍ତାଠାରୁ ଜଙ୍ଗଲ ଏବଂ ନିଛାଟିଆ ରାସ୍ତାରେ 20 କିଲୋମିଟର ଯିବାକୁ ପଡ଼େ, ଯେଉଁଠିକି ବର୍ଷ ତମାମ ହାତୀ ଭୟ। ବର୍ଷା ଜଙ୍ଗଲରୁ କାଠ ଜାଳ ସଂଗ୍ରହ କରି ବିକ୍ରୟ କରେ ଏବଂ ଛେଳି ପାଳନ କରି ଦୁଇ ଭାଇ ଓ ବର୍ଷା ଚଳିଥାନ୍ତି। ମନରେ ଇଚ୍ଛା ଥିଲେ ମଧ୍ୟ ଏବେ ପାଠ ପଢ଼ା ପାଇଁ କେବଳ ସରକାର ଭରସା। ଗୋବରା ପଞ୍ଚାୟତର ଓର୍ଦ୍ଧା ଭୋଗୁଆ ସାନଭୋଗୁଆ ଆଦିବାସୀ ପଡ଼ାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ 50ରୁ ଉର୍ଦ୍ଧ୍ୱ ପିଲାଙ୍କ ଉଚ୍ଚ ବିଦ୍ୟାଳୟ ଅଭାବରୁ ପାଠରେ ଡୋରି ଲାଗିଛି। ସ୍କୁଲ ତ ଆମେ ଆରମ୍ଭରୁ ବହୁତ ଚେଷ୍ଟା କରିଛୁ, ଗଭର୍ଣ୍ଣମେଣ୍ଟକୁ ସବୁ ଲେଖିଛୁ, ଜଣେଇଛୁ। ଆମର ସ୍କୁଲ ମଧ୍ୟ ଉର୍ଦ୍ଧାରେ ସାଙ୍କ୍ସନ୍ ହେଇଛି। ସାଙ୍କ୍ସନ୍ ହେଇସାରିଲା ପରେ ବି ଆମର ଯେତେବେଳେ କମିଟି ଚାହିଁଲେ ଯେ ନା ଆମେ କମିଟି ମାଧ୍ୟମରେ କରିବୁ, ସେଇଥିରେ ସରପଞ୍ଚ ଆମର GIPA ଯେଉଁ ଆସିଥିଲେ, ସେମାନେ ତାକୁ କହିଲେ ଯାହା ଆମର ସ୍ୱାଇଁବାବୁ ଯାହାକୁ ଦେବେ ସେ ଆମେ ସେ ହିଁ କରିବୁ। ଆମର ଉର୍ଦ୍ଧାବାସୀ ଗରିବ ନିରୀହ ଆଦିବାସୀମାନେ କି ଦିନେ ନ ଖଟିଲେ ଖାଇବା ବନ୍ଦ, ସେଇମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଶିକ୍ଷାର କାଳ ଘଟିଛି। ବଣ ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛି ଆଦିବାସୀ ପଡ଼ା। ଖାଲି ଯେ ବର୍ଷା ନୁହେଁ, ଏମିତି ଅନେକ ପିଲା ସ୍କୁଲ ଅଭାବରୁ ଅଧା ପାଠପଢ଼ା ବନ୍ଦ କରି ଘରେ ରହୁଛନ୍ତି। ତେବେ ବର୍ଷାଙ୍କ ପାଠ ପଢ଼ିବା ଇଚ୍ଛା ଶକ୍ତି ଆଗରେ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।